କିରେ ନଟୁ, ଏତେ ଦୁଃଖରେ ବସିଲା ଭଳିଆ ଲାଗୁଛୁ। କୁଆଡ଼େ ଯାଉଛୁ ସାଙ୍ଗ? ବସ ବସ। କଣ ହେଇଛି କହୁନୁ? ନାଇଁ ରେ, ଆଉ ସିଙ୍ଗିଲ ଭଲ ଲାଗୁନି। ଏବେ ଗୋଟେ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ କିଛି ନାହିଁ, ଆଉ ଟାଇମ ପାସ୍ କ'ଣ କରିବି? ଆରେ ପ୍ରେମ ସମସ୍ତଙ୍କ ଜୀବନରେ ଆସେ, ତୋ ଭାଗ୍ୟରେ ବି ଦିନେ ଆସିବ। ଆଚ୍ଛା, ତୋ କଥା କହ ତ, ତୋ ଭାଗ୍ୟରେ ଆସିଥିଲା? ହଁ ଆସିଥିଲା ଯେ ମୁଁ ସେଦିନ ଘରେ ନଥିଲି। ଆରେ ସାଙ୍ଗ, ଜାଣିଛୁ କାଲି କ'ଣ ହେଲା? କଣ ହେଲା କିରେ? କାଲି ଗୋଟେ ଝିଅର ତା ଚୁନି ମୋ ସାର୍ଟ ବଟନରେ ଲାଗିଗଲା। ଆରେ ତାପରେ କଣ ହେଲା? ଆରେ ମୁଁ ଭାବିଥିଲି ଫିଲ୍ମ ଷ୍ଟାଇଲରେ କିଛି ଗୋଟେ ଘଟଣା ଘଟିବ। ହେଲେ କଣ ହେଲା କି? ଆରେ ସେ ତା ଚୁନିଟାକୁ ଏତେ ଜୋର ଟାଣିଲା ଯେ ମୋ ସାର୍ଟ ବଟନଟା ଛିଡ଼ିକି ବାହାରିଗଲା। ଆରେ ନଟୁ କହିଲୁ, ମା ଆଉ ସ୍ତ୍ରୀ ଭିତରେ କଣ ପାର୍ଥକ୍ୟ? ମା ଆଉ ସ୍ତ୍ରୀ ଭିତରେ ବହୁତ ପାର୍ଥକ୍ୟ। ତୁ କଣ ପାର୍ଥକ୍ୟ ଦେଖୁଛୁ କହୁନୁ? ଆରେ ମା କଥା କୁହା ଶିଖେଇଥାଏ, ସ୍ତ୍ରୀ ପାଟି ଚୁପ୍ କରେ ଆଉ।